ଇତିହାସର ସହର ବୌଦ୍ଧ ଜିଲ୍ଲା। ଓଡ଼ିଶାର କେନ୍ଦ୍ର ଭାଗରେ ମହାନଦୀ କୂଳରେ ଅବସ୍ଥିତ ବୌଦ୍ଧ ଜିଲ୍ଲା ଏହାର ସମୃଦ୍ଧ ଇତିହାସ ଏବଂ ସଂସ୍କୃତି ପାଇଁ ପ୍ରସିଦ୍ଧ। ପ୍ରାଚୀନ କାଳରେ ଏହା ବୌଦ୍ଧ ସଂସ୍କୃତିର ଏକ ପ୍ରମୁଖ କେନ୍ଦ୍ର ଥିଲା। ଏହି ଜିଲ୍ଲାଟି ସବୁଜିମାରେ ଭରପୁର। ମହାନଦୀ ଉପରେ ଥିବା ସୁଦୀର୍ଘ ପୋଲ ଏବଂ ଏଠାକାର ଶାନ୍ତ ପରିବେଶ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏଠାରେ ଥିବା ପ୍ରାଚୀନ ବୌଦ୍ଧ ମୂର୍ତ୍ତି, ସୁନ୍ଦର କାନ୍ଥ ଚିତ୍ରକଳା ଏବଂ ପ୍ରସିଦ୍ଧ ହସ୍ତତନ୍ତ ବୌଦ୍ଧ ଶାଢ଼ୀ ଏହି ଅଞ୍ଚଳର ସ୍ୱତନ୍ତ୍ର ପରିଚୟ। ବୌଦ୍ଧ ଜିଲ୍ଲାର ପ୍ରବେଶ ଦ୍ୱାରଠାରୁ ଆରମ୍ଭ କରି ସହର ବିଭିନ୍ନ ଜାଗାକୁ ସଦୃଶ ଭାବେ ସଜାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପ୍ରଶାସନିକ କାର୍ଯ୍ୟାଳୟ ଗୁଡ଼ିକ ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେଉଛନ୍ତି। ଏଠାକାର ଲୋକଙ୍କ ଜୀବନଶୈଳୀ ଅତି ସରଳ ଓ ପାରମ୍ପରିକ। ସଂକ୍ଷେପରେ କହିବାକୁ ଗଲେ ବୌଦ୍ଧ ଜିଲ୍ଲା ହେଉଛି ଓଡ଼ିଶାର ଏକ ଗୌରବମୟ ଐତିହ୍ୟ ସମ୍ପନ୍ନ ସ୍ଥାନ, ଯାହା ଆଧୁନିକ ବିକାଶ ସହ ନିଜର ସଂସ୍କୃତିକୁ ସୁନ୍ଦର ଭାବେ ବଞ୍ଚାଇ ରଖିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।